ଗ୍ରାମରେ ଟାଇଁ ଟାଇଁ ଖରା, ରାସନ ଚାଉଳ ପାଇଁ ମାଇଲ ମାଇଲ ଦୂର ଯାତ୍ରା, ଏ ବୟସରେ ବି ଏତେ ସଂଘର୍ଷ। ଘୋଷଡ଼ି ଘୋଷଡ଼ି ପଞ୍ଚାୟତ ଅଫିସ ଗଲେ 85 ବର୍ଷୀୟ ବୃଦ୍ଧ। ଗଜପତ ଜିଲ୍ଲା ଗୁମା ବ୍ଲକ କୁଜା ସିଂ ପଞ୍ଚାୟତ ମୁରି ସିଂ ଗାଁର ଏ ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ। ଇଏ ହେଉଛନ୍ତି ଗୁଞ୍ଜୁ ସବର, ଚାଲି ପାରୁନାହାନ୍ତି କି ଅଣ୍ଟା ସଳଖି ହେଉନି, ଆଖିକୁ ବି ଭଲସେ ଆଉ ଦେଖାଯାଉନି, ପାଖରେ କେହି ସାହାରା ନାହାନ୍ତି। ଗ୍ରୀଷ୍ମକୁ ଖାତିର ନ କରି ଗୋଟିଏ ହାତରେ ବାଉଁଶ ବାଡ଼ି, ଅନ୍ୟ ହାତ ମାଟିରେ ଦେଇ ପାଦକୁ ଘୋଷଡ଼ି ଘୋଷଡ଼ି ଆସିଛନ୍ତି ଚାଉଳ ନେବା ପାଇଁ। ସକାଳ 6ଟାରୁ ଘରୁ ବାହାରିଥିଲେ, ଦିନ 12ଟା ବାଜିଗଲା, ପାଳି ପକାଇ ନାଁ ଡକାଯାଉଛି, କେତେବେଳେ ତାଙ୍କ ନାଁ ପଡ଼ିବ ସେଇ ଅପେକ୍ଷାରେ ବୃଦ୍ଧ। ଇଏ କେବଳ ଗୁଞ୍ଜୁ ସବରଙ୍କ କାହାଣୀ ନୁହେଁ, ଏଭଳି ଅନେକ ବୃଦ୍ଧ ବୃଦ୍ଧା ନିଜ ରାସନ ପାଇଁ କାହିଁ କେତେ ଦୂରରୁ ଧାଇଁ ଆସୁଛନ୍ତି। ଗ୍ରୀଷ୍ମ ତାତିରେ ରାସନ ଚାଉଳ ପାଇଁ ବୟସ୍କମାନଙ୍କୁ ପଞ୍ଚାୟତ କାର୍ଯ୍ୟାଳୟକୁ ଡାକିବା କେତେ ଦୂର ଠିକ୍, ଏମାନଙ୍କ ପାଇଁ ଘରେ ଭତ୍ତା ଟଙ୍କା ଓ ରାସନ ଚାଉଳ ପହଞ୍ଚାଇବା ଲାଗି ରାଜ୍ୟ ସରକାର ବ୍ୟବସ୍ଥା କରିବା ଉଚିତ ବୋଲି କହିଛନ୍ତି ବୁଦ୍ଧିଜୀବୀ। ଆମର ପ୍ରାୟ କେତେଟା ରାଜ୍ୟରେ ଘରେ ଘରେ ଯାଇକି ଏମିତି ବଣ୍ଟାଉଛି, ସିନା ଆମର ପଞ୍ଚାୟତରେ କିଛି ସେମିତି ବ୍ୟବସ୍ଥା ନାହିଁ। ଆମେ ଯେତେବେଳେ ବୁଢ଼ା ବୁଢ଼ୀ ହେଲେ ବି ଆସିକି ସେଇଠି ଫିଙ୍ଗର ପ୍ରିଣ୍ଟ ମାରିକି ସମସ୍ତେ ନିଆହେଉଛି, ଆଉ ଯେଉଁମାନେ କି ଫିଙ୍ଗର ପ୍ରିଣ୍ଟ ହେଉନି ସେମାନଙ୍କୁ ବି କେତେ ଜଣଙ୍କର ଏମିତି ଦିଆହେଉନି, ସେମାନେ ଖାଲି ହାତରେ ଫେରୁଛନ୍ତି। ଏମିତି ଖରାବେଳେ ସକାଳେ ଆସିକି ଜଗୁଛନ୍ତି ସେମାନେ, ପ୍ରାୟ ଏମିତି 11ଟା 12ଟା ହେଲେ ସେମାନେ କେତେବେଳେ ଫିଙ୍ଗର ପ୍ରିଣ୍ଟ ହେଉଛି କେତେବେଳେ ହେଉନି, ଯେ ଅଜଣ ପାଉଛନ୍ତି ତ କ'ଣ ଏମିତି ଫେରୁଛନ୍ତି, ଆଉ ବହୁତ ଖରା ହେଉଛି। ଏଇ 85 ବର୍ଷର ବୃଦ୍ଧା ଇଏ ଯେଉଁ ଚାଉଳ ପାଇଁ, ଯେଉଁ 1 ଟଙ୍କାକିଆ ଚାଉଳ ପାଇଁ ଆସୁଛନ୍ତି, ଦେଖିବାକୁ ଲଜ୍ଜାରେ ଲାଗିବା କଥା। ଏ ନବୀନ ପଟ୍ଟନାୟକ ଆହୁରି ପୁଣି 6ଥର ମୁଖ୍ୟମନ୍ତ୍ରୀ ଏବେ ବାହୁ ବାହା ମାରିଛନ୍ତି। ଦେଖନ୍ତୁ ମୁଁ କହିବାକୁ ଚାହୁଁଛି, ଏ ରାଜ୍ୟରେ ଯୋଜନା ମାଳ ମାଳ, ଏବେ ପ୍ରଚାର ପ୍ରସାରରେ କେବଳ ଧୁରନ୍ଧର, କିନ୍ତୁ ଏବେ ବର୍ତ୍ତମାନ ଏଇ ରାଜ୍ୟ ସରକାର ପାଣ୍ଡୁର ଷଡ଼ଯନ୍ତ୍ରରେ ରାଜ୍ୟ ହେବ କାଙ୍ଗାଳ, ଓଡ଼ିଶା ଲୋକ ହେବେ ଭିକମଗା। ଗ୍ରୀଷ୍ମ ତାତିରୁ ଲୋକେ ବାହାରକୁ ବାହାରୁ ନଥିବା ବେଳେ ପରିଣତ ବୟସରେ ବୃଦ୍ଧ ବୃଦ୍ଧାଙ୍କ ପାଖେ ରାସନ ଚାଉଳ ପହଞ୍ଚାଇବା ଲାଗି ରାଜ୍ୟ ସରକାର ଚେଷ୍ଟା କରିବାକୁ ଦାବି ହୋଇଛି। ଗଜପତି ଜିଲ୍ଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀ ନନ୍ଦନ ରଥଙ୍କ ସହ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଆଇଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।